ଆଉ ଏକ ବିଶେଷ ସୂଚନା, ମାଡ଼ି ଆସୁଛି ଦାନା ଘୂର୍ଣ୍ଣିଝଡ଼ ପ୍ରଭାବ ଯୋଗୁଁ ବାଂଲାରେ ତାଣ୍ଡବ ଆଶଙ୍କା। ପୂର୍ବ ରେଳ କର୍ତ୍ତୃପକ୍ଷ ପୂର୍ବରୁ ସତର୍କତା ଅବଲମ୍ବନ କରି ସିଆଲଦା ଶାଖାରେ 14 ଘଣ୍ଟା ପାଇଁ ଟ୍ରେନ୍ ପରିସରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସିଆଲଦା ଶାଖାରେ ଲୋକାଲ ଟ୍ରେନ୍ ଚଳାଚଳ ଉପରେ ବାତ୍ୟା ଦାନା ଏକ ପ୍ରମୁଖ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଇଛି। ଏହାକୁ ଧ୍ୟାନରେ ରଖି ପ୍ରାୟ 160ଟି ସ୍ଥାନୀୟ ଟ୍ରେନ୍ ବାତିଲ ଘୋଷଣା କରାଯାଇଛି। ସେହିଭଳି ସିଆଲଦା ବାରସାତା ହସନାବାଦ ଶାଖାରେ ଲୋକାଲ ଟ୍ରେନ୍ ବନ୍ଦ ରହିବ। ରେଳବାଇ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ଗୁରୁବାର ରାତି 8ଟାରୁ ଶୁକ୍ରବାର ସକାଳ 10ଟା ପର୍ଯ୍ୟନ୍ତ ସିଆଲଦା ଷ୍ଟେସନ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସିଆଲଦା ଡିଭିଜନର ପ୍ରାୟ 160ଟି ଟ୍ରେନ୍ ମୂଳତଃ ଦକ୍ଷିଣ ଡିଭିଜନ ବାତିଲ ହୋଇଛି। ଲୋକାଲ ଟ୍ରେନ୍ ବ୍ୟତୀତ ଏଦିନ ଅର୍ଥାତ୍ ବୁଧବାର ଠାରୁ ଅନେକ ଦୂରଗାମୀ ଟ୍ରେନ୍ ବାତିଲ କରାଯାଇଛି। ଭୁବନେଶ୍ୱର ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଆରମ୍ଭ। ଏହି ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ୍ କମିଶନ ସମେତ ବହୁତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ରେସ୍କ୍ୟୁ ରିଲିଫ୍ ଓ ରେଷ୍ଟୋରେନ୍ସ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ହେଲାଣି। ପଶ୍ଚିମ ଗଙ୍ଗା ସାଗର ବିଚରେ ସମୁଦ୍ର ଉଚ୍ଚ ଜୁଆର ଆସିବାରେ ଲାଗିଛି। ଧୀରେ ଧୀରେ ପବନ ବେଗ ମଧ୍ୟ ତୀବ୍ର ହେଲାଣି। ଗଙ୍ଗାସାଗର ଅଞ୍ଚଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବୃଦ୍ଧା ଏବଂ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିସାରିଛନ୍ତି। ବାତ୍ୟାର ପ୍ରଭାବରେ ପଶ୍ଚିମବଙ୍ଗରେ ଅନେକ ଟ୍ରେନ୍ ବାତିଲ ହୋଇଛି।